ମଧୁବନ ଜଙ୍ଗଲରେ ଗୋଟିଏ ଠେକୁଆ ଓ କଇଁଚ ଭଲ ସାଙ୍ଗ ଥିଲେ। ଠେକୁଆ ଓ କଇଁଚ ଖେଳିବା ଓ ବୁଲିବା ମଜା କରିବାକୁ ଲାଗିଲେ। ଦିନେ ଠେକୁଆ କହିଲା, ସଙ୍ଗାତ ଦୌଡ଼ା ଦୌଡ଼ି ଖେଳିବା କି? କଇଁଚ କହିଲା, ହଉ ସଙ୍ଗାତ, ଠିକ ଅଛି। କାଲି ସକାଳୁ ପ୍ରତିଯୋଗିତା ଆରମ୍ଭ କରିବା। ଦୁହେଁ ରାଜି ହୋଇ ନିଜ ନିଜ ବାସସ୍ଥଳୀକୁ ଫେରିଲେ। ପରଦିନ ଦୁହେଁ ପ୍ରତିଯୋଗିତା ସ୍ଥଳୀରେ ପହଞ୍ଚିଲେ। ଠେକୁଆ କହିଲା, ଆଗରେ ଯୋଉ ତାଳ ଗଛ ଅଛି ତାକୁ ଯିଏ ଛୁଇଁବ ଆଗ ଯାଇ ସେ ଜିତିବ। କଇଁଚ ରାଜି ହେଲା। ତାପରେ ଗୋଟିଏ ସ୍ଥାନରୁ ଦୌଡ଼ା ଆରମ୍ଭ ହେଲା। ଠେକୁଆ ଖୁବ୍ ଜୋରରେ ଦୌଡ଼ିବାକୁ ଲାଗିଲା। କିନ୍ତୁ କଇଁଚ ତ ଧୀରେ ଧୀରେ ଚାଲୁଥିଲା। ଠେକୁଆ କିଛି ଦୂର ଦୌଡ଼ି ଯାଇ ପଛକୁ ଚାହିଁ ଦେଖିଲା, କଇଁଛ ଖୁବ୍ ପଛରେ ପଡ଼ିଛି। ସେତେବେଳେ ଠେକୁଆ ମନେ ମନେ ଚିନ୍ତା କଲା, କଇଁଛ ତ ବହୁତ ପଛରେ ଅଛି, କିନ୍ତୁ ତାଳ ଗଛ ବହୁତ ପାଖରେ ଅଛି। ମୁଁ ଯାଉଛି ଟିକେ ବିଶ୍ରାମ ନେବି, ତାପରେ ଏକ ଦୌଡ଼ରେ ଗଛ ପାଖରେ ପହଞ୍ଚିଯିବି। ଏହା ଭାବି ସେ ଗୋଟିଏ ଗଛ ତଳେ ବସିଗଲା। ବସୁ ବସୁ ତାକୁ ନିଦ ମାଡ଼ିଲା। ସେ ଶୋଇ ପଡ଼ିଲା। କଇଁଚ ଗଛ ପାଖରେ ପହଞ୍ଚି ଗଲାଣି ଦେଖି ଠେକୁଆ ଧଡ଼ ପଡ଼ ହେଇ ଉଠିଲା। ଠେକୁଆ ଗଛ ମୂଳେ ପହଞ୍ଚିବା ବେଳକୁ ସେଠାରେ କଇଁଚ ଆଗରୁ ବସିଛି। କଇଁଚ ଜିତିଲା ଓ ଠେକୁଆ ହାରିଲା। ଥ୍ୟାଙ୍କ୍ସ ଫର ୱାଚିଂ।